ଜଙ୍ଗଲରେ ଥିଲେ ଆଉ ଥରେ ରକ୍ତମୁଖା ହେଲେ এই যন্ত্রপাতি পেন্ডালକୁ মারি আসে বিনাশ আইবে ধ্বংসা পাখো ঘুমুরলে শিকার আওয়ে পাখাটা ঘুমুরছি মানে লাশ করে লাশ সমাজର ଭାଇ ଓ ଭଉଣୀ ମାନେ ତମମାନଙ୍କୁ ବାର୍ତ୍ତା ଦେବା ପାଇଁ ସଚେତନ କରିବା ପାଇଁ ବାବୁ ମୁଁ ବି ଦିନେ ଗୋଟେ ରାଜା ଥିଲି ବାବୁ ହେଲେ ମୋର ବି ଗୋଟେ ପରିବାର ଥିଲା ଜଙ୍ଗଲର ରାଜା ବୋଲି ମୋର ପରିବାର ମତେ ମାନୁଥିଲେ ଆଉ ଏ ତମରି ଭଳି ନାଚ ଗୀତ କରୁଥିଲେ ହେଲେ ତମର ଏ ସମାଜର ଲୋକମାନେ ଗୋଟାଏ ପରେ ଗୋଟାଏ ଗଛ କାଟିଦେଲେ ପଶୁପତିକୁ ମାରିଦେଲେ ଆଉ ମୋ ପରିବାରକୁ ଛାରଖାର କରିଦେଲେ ଯେତେବେଳେ ଦେଖେ ଚାରିଆଡେ ରକ୍ତପାତ ସେଇ ଶପଥ ଉପରେ ଥାଇ ମୋ ଶପଥ କଲି ଦେଖିଲି ଭବାନୀ ପାଟଣାର ଓୟୁଏଟି କଲେଜରେ ସଭା ଚାଲିଛି ସେଥିପାଇଁ ବାଘା ରକ୍ତମୁଖା ହୋଇ ପେଣ୍ଡାଲକୁ ମାରି ଆସିଲା ସଚେତନ କରୁଛି ସୁଧୁରି ଯାଅ ତମେ ବଞ୍ଚ ଆମେ ବି ବଞ୍ଚିବୁ ସାର ପାଣି ସବୁ ତମ ହିସାବରେ ଦିଅ ଜୈବିକ ଚାଷ କର ନକଲେ ତମେ ମରିବ ଆମେ ବି ମରିବୁ ତମ ବିରୁଦ୍ଧରେ କରିବୁ ଯୁଦ୍ଧ ଯାତ୍ରା ଜଙ୍ଗଲରେ ଥିଲେ ଜନତା ପାଇଁ ଆଉ ଥରେ ରକ୍ତମୁଖା ହେଲେ ରାଇମନକୁ ଚିହ୍ନିଛ ପୁଣି ଏ ପେଣ୍ଡାଲରେ ଦେଖା ହବ ଗୋଟାଏ ପରେ ଗୋଟାଏ ରକ୍ତପାତ ହବ ବାବୁ ତମମାନଙ୍କୁ ଅନୁରୋଧ କରୁଛି ତମେ ଗଛ ବଞ୍ଚାଅ ଦୁନିଆ ବଞ୍ଚିବ ପଶୁପକ୍ଷୀ ବଞ୍ଚିବେ ଜୈବିକ ସାର ଚାଲିବ ମଣିଷ ବଞ୍ଚିବ ତମେ ବଞ୍ଚିବ ତମେ ନ ବଞ୍ଚିଲେ ଆମେ କେମିତି ବଞ୍ଚିବେ मैं लौटूंगा वापस लौटूंगा हेलो बहुत सुंदर अभिनय माध्यम आमको वार्ता दे गली जे वृक्ष बंचेवा बहुत सुंदर गीत भी गाइले सर आम कलाहांडी कलार हांडी गौरवर हांडी संस्कृतिर हांडी आमर कलाहांडी तो